ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ଖେଳପଡ଼ିଆରେ ଏବେ ଖୁସିର ପରିବେଶ। ଏହି ପଞ୍ଚାୟତ ତଥା ଗାଁର ଦୁଇଜଣ କୁନି ଖେଳାଳି ନିରଞ୍ଜନ ସାହୁ ଓ ନୀତିଶ କୁମାର ଦାସ ଏବେ ରାଜ୍ୟ ଖୋଖୋ ଟିମ୍ରେ ସାମିଲ ହୋଇ ଜାତୀୟ ସ୍ତରରେ ଖେଳିବାକୁ ହିମାଚଳ ପ୍ରଦେଶ ଯାଉଛନ୍ତି। ଭାରତୀୟ ଉପମହାଦେଶର ଏହି ଦଳଗତ କ୍ରୀଡ଼ା ବେଶ୍ ଜନପ୍ରିୟ ହୋଇଥିଲେ ହେଁ ତାହାକୁ ନିଜ ପଞ୍ଚାୟତରେ ଆଉ ଟିକେ ରୋମାଞ୍ଚକର ମୋଡ଼କୁ ଆଣିପାରିଛନ୍ତି ନୀତିଶ ଓ ନିରଞ୍ଜନ। ଜାତୀୟ ସ୍ତରରେ ଖେଳିବା ପାଇଁ ଓଡ଼ିଶାର ବାର ଜଣିଆ ଟିମ୍ରେ ଏମାନେ ସାମିଲ ହେବା ପରେ ଖେଳପଡ଼ିଆ ପୁଣି ଥରେ ଖୋଖୋର ନାଦରେ ନିନାଦିତ ହୋଇ ଉଠୁଛି। ରାଜ୍ୟ ପକ୍ଷରୁ ଖେଳିବାକୁ ମନୋନୀତ ହୋଇଥିବା ନିରଞ୍ଜନ ଓ ନୀତିଶ କହିଛନ୍ତି ଯେ ଆମ ବଡ଼ ଭାଇ ଭଉଣୀମାନଙ୍କୁ ଖେଳ ଦେଖି ଆମେ ଶିଖିଛୁ, ଆଶା ଅଛି ଦେଶ ପାଇଁ ଖେଳି ସଫଳତା ଆଣିବୁ। ତ ମୁଁ ଯାଇଥିଲି ତ ଖେଳୁ ମୋତେ ପଠେଇଲେ କୋଚ୍ ମାନେ ପଠେଇଲେ ଯେଉଁ ପୁରୀ ଡେଲାଙ୍ଗ ଖେଳିବାକୁ, ସେ ପୁରୀ ଡେଲାଙ୍ଗରେ ଖେଳୁଥିଲି। ଖେଳୁ ଖେଳୁ ମୋତେ ସେଠି ପୁରୀ ଡେଲାଙ୍ଗରେ ସିଲେକ୍ସନ୍ କଲେ। ସିଲେକ୍ସନ୍ କରିକି ପୁଣି କହିଲେ ଯେ ପୁରୀ ଡେଲାଙ୍ଗ ସେଠି ସିଲେକ୍ସନ୍ ହେଲେ ପୁଣି ଅରୁଣାଚଳ ପ୍ରଦେଶ ଯିବ, ତୁମେ ଖେଳିବ, ସେଠୁ ନ୍ୟାସନାଲ୍ ଖେଳିବ। ମୁଁ ଆଶା ରଖିଛି ଯେ ମୁଁ ଯେତିକି ବିଜୟ ଲାଭ କରିବି ବୋଲି ମୋର ଆଶା ଅଛି ଯେତିକି। ଆମେ 2.5 ମାସ ହେଲା କୋଚିଂ ନେଇଥିଲୁ, ଆଉ ଏବେ ଆମେ ପୂର୍ବରୁ ଏହା ପୂର୍ବରୁ ଆମେ ପୁରୀର ଗେଲାଙ୍କାରେ ମାନେ ସର୍ବଭାରତୀୟ ସ୍ତରରେ ଖେଳିବାକୁ ଚୟନ ଆମକୁ କରାଯାଇଛି, ଆଉ ଆମେ ଯିବୁ ଏବେ ହିମାଚଳ ପ୍ରଦେଶ, ଆଉ ଆମର ଆଶା ଅଛି କି ଆମେ ଇଣ୍ଡିଆ ପାଇଁ ବି ଆମେ ଖେଳିପାରିବୁ। ନିରଞ୍ଜନ ଓ ନୀତିଶଙ୍କ ସହ ଖୁସି ମନାଉଛନ୍ତି ସାଙ୍ଗସାଥି, ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସାଙ୍ଗକୁ ନେଉଛନ୍ତି ସେଲ୍ଫି। ରାଜ୍ୟ ଟିମ୍ରେ ସ୍ଥାନ ପାଇଥିବା ଏହି ଦୁଇ ପ୍ରତିଭା ଦେଶ ପାଇଁ ନିଶ୍ଚୟ ଖ୍ୟାତି ଆଣିବେ, ଏ ଆଶା କରିଛନ୍ତି ଅଭିଭାବକ, କୋଚ୍ ଓ ଶୁଭେଚ୍ଛୁ। ଦୁଇ କୁନି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଆୟୋଜିତ ହୋଇଥିବା ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ସରପଞ୍ଚ ନିଜ ପଞ୍ଚାୟତର ଏହି କୁନି ପ୍ରତିଭାଙ୍କ ପାଇଁ ବେଶ୍ ଖୁସି ଥିବା କହିଥିଲେ। କ୍ରୀଡ଼ା ପ୍ରଶିକ୍ଷକ ହୃଷିକ୍ରେଶ ବେହେରା ନିଜର ଦୁଇ ପ୍ରଶିକ୍ଷାର୍ଥୀଙ୍କ ସଫଳତା କାମନା କରିଥିଲେ। ନିରଞ୍ଜନଙ୍କ ପିତା ଓ ନୀତିଶଙ୍କ ଜେଜେ ନିଜର ଖୁସି ବ୍ୟକ୍ତ କରିବା ସହିତ ଜିଲ୍ଲା ପାଇଁ ଓ ରାଜ୍ୟ ପାଇଁ ସେମାନେ ଗୌରବ ଆଣନ୍ତୁ ବୋଲି ଆଶା ପ୍ରକଟ କରିଥିଲେ। ମୁଁ ତ ଆଶା ଯାହା କରିଥିଲି ମୋ ପିଲାମାନେ ବହୁତ ଖୁସି ମାନେ ମୋତେ ଦେଇଛନ୍ତି, ଯେଉଁଟାକି ଚୟନ ଶିବିରରେ ମୁଁ ଆଶା କରିଥିଲି ମୋର ଦୁଇଟା ପିଲା ପାଇବେ ବୋଲି, ଏବଂ ଦୁଇଟା ପିଲା ହିଁ ମୋର ପାଇଲେ। ଯାହାକି ଆମର ଯେଉଁ ଓଡ଼ିଶା ଖୋଖୋ ଆସୋସିଏସନ୍ର ଯେଉଁ ସମ୍ପାଦକ ଅଛନ୍ତି ପଦ୍ମିନ ମିଶ୍ର ସାର୍, ତାଙ୍କର ପ୍ରଚେଷ୍ଟା ଏବଂ ଆମ ଭଦ୍ରକ ଜିଲ୍ଲାର ଯେଉଁ ଆଥଲେଟିକ୍ ସେକ୍ରେଟେରୀ ଯିଏ ଅଛନ୍ତି ଆମର ଧୀରେନ୍ ପଲେଇ ସାର୍, ତାଙ୍କର ସହଯୋଗରେ ଏବଂ ମୁଁ ଯାହା ବି ଏଠି ଆମର ଯେଉଁ ଧାମନଗର ଆନ୍ଦପୁରର ଯେଉଁ ଆମର ରମେଶ ପୁଷ୍ଟି ହୁଅନ୍ତୁ ବା ତାଙ୍କର ଯେଉଁ ସହଯୋଗ ସବୁ ପିଲାମାନଙ୍କୁ ଖେଳାଉଛନ୍ତି, ମୁଁ ଆଶା କରିଥିଲି ଏବଂ ମୁଁ ଆଶା କରିଛି ଯେଉଁ ବର୍ତ୍ତମାନ ହିମାଚଳ ପ୍ରଦେଶକୁ ଯିବେ ଖେଳିବା ପାଇଁ ଆମର ଯେଉଁ ଛୋଟ ପିଲାମାନେ ବହୁତ ଭଲ ଖେଳିବେ। ସେ ଖେଳିବା ପାଇଁ ଯେ ଆପଣ ବହୁତ ଆମେ ଖୁସି ଅଛୁ, ତା ସେ ଆମେ ବହୁତ ନାଗୁଛୁ ତାକୁ କେମିତି ଆଗକୁ ଆଗକୁ ଡେଭଲପମେଣ୍ଟ କରିବ, ସେଇ ହିସାବରେ ଆମେ ଆମର ପୁଅ ପୁତୁରା ସବୁ ସମସ୍ତେ ନାଗିଛନ୍ତି। ଭାଇ ବହୁତ ଖୁସି ଅଛନ୍ତି, ମୁଁ ମଧ୍ୟ ଖୁସି ଅଛି, ଏଇରକମ ଆଗକୁ ବଢ଼ିଯାଉ, ସେଇମତି ଖେଳରେ ବହୁତ ଆଗେଇ ଯାଉ, ସମସ୍ତ ମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ ସେ କରୁ, ଏଇରକମ ଏଇ ଫିଲ୍ଡ ଉପରେ ସେ ଉତ୍ସାହିତ ହଉ। ମୁଁ ଜିଲ୍ଲାର ପରିସ୍ଥିତି ନେଇକିନି ସେ ଉତ୍ସାହିତ ହେଇକିନି ମୁଁ ଆଶା କରୁଛି ଏଇଆ ଖେଳିବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ଖୁସି ଅଛି, ମୋ ଗାଁ ମୋ ମାଟି ମୋ ପଞ୍ଚାୟତର ଦୁଇ ଜଣ ପିଲା ଜାତୀୟ ସ୍ତରରେ ଖେଳିବାକୁ ଯିବେ, ଏହାଠୁ ବଳି ଆନନ୍ଦର କଥା ମୋ ପାଇଁ ଆଉ କ'ଣ ହେଇପାରେ। ମୁଁ ବହୁ ମାତ୍ରାରେ ଖୁସି ଅଛି ଏବଂ ସେମାନଙ୍କର ସଫଳତା ପାଇଁ ଅଶେଷ ଅଶେଷ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ସ୍କୁଲ ପଡ଼ିଆରୁ ଆରମ୍ଭ ହୋଇଥିବା ଖୋଖୋ ଖେଳର ଏହି ଯାତ୍ରା ନୀତିଶ ଓ ନିରଞ୍ଜନଙ୍କୁ ପହଞ୍ଚାଇ ଦେଇଛି ହିମାଚଳ ପ୍ରଦେଶର ଜାତୀୟ ଗ୍ରାଉଣ୍ଡରେ। ଉଭୟ ସଫଳ ହୋଇ ରାଜ୍ୟ ପାଇଁ ଗର୍ବ ଆଣନ୍ତୁ, ଏହା ହିଁ କାମନା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।